मोबाइल। ठीक अच्छे मुझे आसुच्ची। हाँ शुण, पुणी कौन है? मु कौन कहूली कि अरे कौन है? शीघ्र कह, मोर ऑफिस टाइम हो गलानी। आमे घर भड़ा नहीं रहा कथा कौन चिंता कल? तुम्हें एमती व्यस्त हो कहीं? अरे घरे बड़ भाई अच्छा पुणी सान भूणी पाठ पढ़ुची से समय घर भड़ा नहीं रहिले कथा किए बुझ? तुम भाई भौणी दीटा को केते दिन एमती मुंडरे बसई रखिबो? जीवन थिबा पर्यंत जो भाई बापा माँ चलीगला निज रक्त को पानी छड़ाई आम भाई भौणी दीटा को पाठ पढ़े मनीष कले पर झीटा आसिले काले आम भाई भौणी दीटा हैरान हो से बाहा भी हेलेनी। आउ तुम भावुच मु चाकरी कर सारा देवता परी भाई को पर करी मु घर भड़ा नहीं रही? ताहले मु कोन ए घर चकराणी हे रहिबी? कौन है तुम्हें आज आसी ए घर चाकराणी हो गल? किंतु मो भाई जीवन सारा चाकर हो आमको मनीष कले से कथा तो तुम चिंता करूनो। ठीक अच्छे तुम जहाँ इच्छा ताहा कर, किंतु मोर शेष कथा मो पाखरु सुनी रख। तुमर जदि भाई भौणी को धरी ए घर रहिबार बहुत इच्छा अच्छी ताहले मते मो बाप घर छाड़ दे आस। मु तुम घर चाकराणी नुहे जे तुम भाई भौणी की सेवा कर। अरे अजू हाँ भाई ऑफिस जाऊँ ना? हाँ भाई सकाळू जाऊचु राति केते बेଳ फेरुचु ठिकଣା नाही। मो मन काईकी केमिति केमिति लागुची रे? भाई तुम कौन कहूच मु किसी बुझी पारुनी। अरे चगला ऑफिस पाखरे घरटिए नहीं बहुटा सहित रही जा। भाई तुमको छाड़ी मीनाकी को नहीं मु भड़ा घरे रही एक तुम भाभी पारुच केमिति? अरे पागला मु तो बड़ भाई छोट बेड़ू बड़ हेबा पर्यंत मु मो एई आखिरे तो सुख देखि आसीची। मो भाई केबे असुविधा रे पड़ू ए कथा केबे मु चिंता करि पारिबी? मोर तो सेमिति किसी असुविधा होनी। एई घरू ऑफिस ऑफिस रु घर सब बड़े जीवा आसीबा ए कोन सुविधा? अरे केते बड़े केउ कथा किए कहि परिबो कहिलु?
କିନ୍ତୁ ତମେ ମାମୁନି ସହିତ ଏଇଠି ଚଳିବ କେମିତି ଭାଇ? ଅଜୁରେ, ଏ ହାତ ଗୋଟିଏ ପାଷାଣର ହାତ। ଏଇ ପାଷାଣ ହାତରେ ମୁଁ ତତେ ପାଠ ପଢ଼େଇ ଚାକିରି କରେଇଛି, ତତେ ମଣିଷ କରିଛି। ତୋ ପାଇଁ ଏତେ କରିସାରିଲା ପରେ ମୋର ବାକି ଥିବା ଜୀବନକୁ ମୁଁ ଚଳେଇ ପାରିବିନି ଅଜୁ? ମୋ ପାଦ ପଛେ କଣ୍ଟାର ରାସ୍ତାରେ ଜୀବନ ସାରା ଚାଲୁଥାଉ, କିନ୍ତୁ ମୋ ଭାଇ ପାଦ ସବୁବେଳେ ଫୁଲର ରାସ୍ତାରେ ଚାଲୁଥାଉ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଆଶା କରୁଥିବି ଅଜୁ, ଏଇ ଆଶା ହିଁ କରୁଥିବି। ଠିକ୍ ଅଛି ଭାଇ, ମୁଁ ଅଫିସରୁ ଫେରି ଆସେ ଏ ବିଷୟରେ କଥା ହେବା। ଏଇ ହାତରେ ମୁଁ ତାକୁ ମଣିଷ କରିଛି। ଯେଉଁ ଭାଇକୁ ମଣିଷ କରିବା ପାଇଁ ମୋ ଛାତିର ରକ୍ତ ନିଗାଡ଼ି ଦେଇଥିଲି, ସେଇ ଭାଇ ଆଜି ସ୍ତ୍ରୀ କଥାରେ ପଡ଼ି ତା ବଡ଼ ଭାଇ ଆଖିରେ ଆଜି ଲୁହ ଭରିଗଲା। ଛୋଟବେଳୁ ବାପା ମା ଚାଲିଗଲା ପରେ କେତେ କଷ୍ଟରେ ଭାଇ ଭଉଣୀ ଦୁଇଟାକୁ ମୁଁ ମଣିଷ କରିଥିଲି, ତାହା ଏବେ ମଧ୍ୟ ମୋ ଆଖି ଆଗରେ ନାଚି ଉଠୁଛି। ଅନ୍ୟ ଗୋଟିଏ ଝିଅ ଏ ଘରକୁ ଆସିଲେ କାଳେ ମୋ ଭାଇ ଭଉଣୀ ଦୁଇଟା ଅଣଦେଖା ହେଇଯିବେ, ସେଥିପାଇଁ ମୁଁ ବାହା ନ ହୋଇ ସାରା ଜୀବନ ଅବିବାହିତ ହୋଇ ରହିଗଲି। ହେ ଭଗବାନ, ମୁଁ କ'ଣ ଭୁଲ କରିଛି ନା ତାଙ୍କ ସେବାରେ କିଛି ଅଣଦେଖା କରିଛି ପ୍ରଭୁ? ଗଛଟିଏ ଲଗାଯାଏ ଶୀତଳ ପବନଟିଏ ପାଇବା ପାଇଁ, କିନ୍ତୁ ଗଛ ଯଦି ଦୂରେଇ ଯାଏ ତେବେ ମୁଁ ଶୀତଳ ପବନଟିଏ ପାଇବି କୋଉଠି? ଆଶା କରିଥିଲି ଆକାଶଠୁ ବଡ଼, ସ୍ୱପ୍ନ ଦେଖିଥିଲି ସମୁଦ୍ରଠୁ ଗଭୀର। ଧୀରେ ଧୀରେ ସବୁ ଏଇ ପାଣି ଫୋଟକା ପରି ମିଳେଇ ଯିବାକୁ ବସିଛି। ଅକ୍ଳାନ୍ତ ପରିଶ୍ରମ କରି ମୁଁ ଯେତିକି ଶାନ୍ତି ପାଇଥିଲି, ଭାବିଥିଲି ଭାଇ ଭଉଣୀ ଦୁଇଟା ମଣିଷ ହେଇଗଲା ପରେ ମୋର ଶାନ୍ତି ଦ୍ୱିଗୁଣିତ ହେଇଯିବ, କିନ୍ତୁ ତା ବଦଳରେ ମୋତେ ମିଳିଲା ମୋ ଆଖି ଲୁହ।
ମୁଁ ତୁମକୁ ଘରେ ଖୋଜୁଛି, ତମେ ଦେଖିଲା ବେଳକୁ ଏଇଠି। ଅଶାନ୍ତ ପରିବେଶର ଶାନ୍ତ ପବନଟି ତତେ କ'ଣ ଭଲ ଲାଗେନି ମାମୁନି? ଭାଇ ଭାଉଜ ଘରୁ ଚାଲିଯିବା ଦିନଠାରୁ ତମେ ଆଉ ଘରେ ରହିବାକୁ ପସନ୍ଦ କରୁନ ଭାଇ। ଗୋଟିଏ ସୂତାରେ ବନ୍ଧା ହେଇଥିଲା ଆମ 3 ଜଣଙ୍କର ଜୀବନ, କିନ୍ତୁ ଆଜି ତମେ ତାହେଲେ କାହିଁକି ତାଙ୍କୁ ଭଡ଼ା ଘରେ ରହିବା ପାଇଁ ବାଧ୍ୟ କଲ? କେବଳ ଶାନ୍ତି ପାଇ। ମୋ ଅଜୁ କେମିତି ଶାନ୍ତିରେ ରହିବ ସେଇଥିପାଇଁ ମୁଁ ବାଧ୍ୟ କଲି। ମୁଁ ଚାହୁଁନଥିଲି ତାଙ୍କ ସ୍ୱାମୀ ସ୍ତ୍ରୀ ଜୀବନରେ ଅଶାନ୍ତିର ଝଡ଼ ବହୁ। ତମେ ସିନା ସେମାନଙ୍କୁ ଶାନ୍ତିରେ ରହିବା ପାଇଁ ଛାଡ଼ିଦେଲ ଭାଇ, କିନ୍ତୁ ତମ ମନର ଅଶାନ୍ତି ତମକୁ କଷ୍ଟ ଦେଉଛି କ'ଣ ପାଇଁ? କିନ୍ତୁ ତାଠାରୁ ମୋତେ ବେଶୀ କଷ୍ଟ ଦେଉଛି ମୋ ଆଖି ଲୁହ। ଭାଇ ମୁଁ ଚାହୁଁନଥିଲି ତାଙ୍କ ସ୍ୱାମୀ ସ୍ତ୍ରୀ ଜୀବନରେ ଅଶାନ୍ତିର ଝଡ଼ ବହୁ। ମୁଁ ବରଂ ନିଜେ ଭୋକରେ ରହିଛି, ହେଲେ ତମମାନଙ୍କୁ କେବେ ମୁଁ ଭୋକରେ ରହିବା ପାଇଁ ଦେଇନି ରେ। ମୁଁ ବରଂ ନିଜେ କଷ୍ଟ ପାଉଛି, ହେଲେ ମୁଁ ତମମାନଙ୍କୁ କେବେ କଷ୍ଟର ଆଘାତ ସହିବାକୁ ଦେଇନି। ସେଥିରେ ମୁଁ ବହୁତ ଆନନ୍ଦ ପାଉଛି ରେ, ସେଥିରେ ମୁଁ ବହୁତ ଆନନ୍ଦ ପାଉଛି। କାହିଁକି ଜାଣିଛୁ? ଭାଇ ମୋ ଛୋଟ ଭାଇ ଭଉଣୀ ଦିଟା ବହୁତ ଶାନ୍ତିରେ ରହିପାରନ୍ତି। ଆଜି ଜଣେ ଚାଲିଗଲା, ମୋ ଆଖିରୁ ଲୁହ ଝରିଲା। କାଲି ତୁ ଚାଲିଯିବୁ। ନା ଭାଇ ନା, ମୁଁ ତୁମକୁ ଛାଡ଼ିକି କୁଆଡ଼େ ବି ଯିବିନି। ପାଗେଳିଟା, ଆରେ ସେମିତି କ'ଣ କୁହନ୍ତି? ଦିନେ ନା ଦିନେ ତୋତେ ପୁଣି ମୁଁ ତୋ ଶାଶୁଘରକୁ ପଠେଇଦେବି ନା। ନା ଭାଇ ନା, ମୁଁ ବାହା ହେବିନି। ଆରେ ତୁ ମୋ ଉପରେ ଅଭିମାନ କରୁଛୁ ନା? ଆରେ ଟିକେ ହସିଦେ, ହସିଦେ। ଆରେ ପାଗେଳି ଟିକେ ହସିଦେ। ସ୍ୱର୍ଗ ଦେଶରୁ ପକ୍ଷୀରାଜ ଘୋଡ଼ା ଚଢ଼ି ଅଜଣା ରାଜକୁମାରଟିଏ ଆସିବ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ଏକ ଅଜଣା ରାଜ୍ୟର ରାଜକୁମାର ଆସି ମୋ ଭଉଣୀର ହାତ ଧରି ନେଇଯିବ କୋଉ ଏକ ଅଜଣା ରାଜ୍ୟକୁ। ସେତେବେଳେ ଫୁଲ ସବାରିରେ ଓଢ଼ଣୀ ଫାଙ୍କରେ ହସି ହସି ମୋ ପାଖରୁ ବିଦାୟ ନେଉଥିବୁ। ଆରେ ଏଇ ମୋ ଗେଲି ଭଉଣୀଟା ପରା, ଆରେ ଟିକେ ଚାହା, ମୋ ଗେଲି ଭଉଣୀଟା ପରା। ଟିକେ ହସିଦେ, ଟିକେ ହସିଦେ। ଆଉ ଯେତେବେଳେ ହାତ ହଲାଇ ମୋ ଭାଇ ମୋତେ ବିଦାୟ ଦେଉଥିବ, ସେତେବେଳେ
ଭୂଇଁରେ ପଡ଼ି ଝରି ପଡ଼ୁଥିବ ମୋ ଭାଇର ଆଖି ଲୁହ। ମାମୁନି ଭାଇ ଭାଇ ଖାଇବା ତିଆରି କରିକି ଯାଇଥିଲି, ତମେ ଖାଇଛ ନା ଭାଇ? ଖାଇବାକୁ ଇଚ୍ଛା ନାହିଁ ରେ। ଆଚ୍ଛା ଭାଇ, ସାନ ଭାଇ ତମକୁ ଟଙ୍କା ପଠେଇଥିଲେ, ରଖିଲନି କାହିଁକି? ଯେଉଁଠାରେ ସ୍ନେହ ମମତାର ଅଭାବ ଥାଏ ସେଠାରେ ଟଙ୍କା ପଇସାର ମୂଲ୍ୟ ରହେ ନା ରେ ଭଉଣୀ। ସାମାନ୍ୟ କେଇଟା ଟଙ୍କାରେ ବଡ଼ ଭାଇର ମଣିଷ ପଣିଆ କେବେ ହାର ମାନିବନି ମାମୁନି। ବଡ଼ ଭାଇର କର୍ତ୍ତବ୍ୟ ମୁଁ କରୁଛି, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କରୁଥିବି। ତାର ଜ୍ୱଳନ୍ତ ସାକ୍ଷୀ ହେଉଛି ମୋର ଏଇ ଆଖି ଲୁହ। ଭାଇ ତମେ ଠିକ୍ ଅଛ ତ? ଭୁଲ ଠିକର ହିସାବ କରିବ ତ ଉପରବାଲା। ମୁଁ ତ ତମ ପାଇଁ ଟଙ୍କା ପଠେଇଥିଲି, ତମେ ରଖିଲନି କାହିଁକି? ତୋ ବଡ଼ ଭାଇକୁ ତୁ ଟଙ୍କାର ଓଜନ କରିବାକୁ ଚାହୁଁଛୁ ନା? ଭାଇ ତମେ ଭୁଲ ବୁଝ ନା, ତମେ କହିନଥିଲେ ଆମେ କଣ ବାହାରେ ଯାଇ ଘର ଭଡ଼ା ନେଇ ରହିଥାନ୍ତୁ? ତମେ ଭୁଲ କହୁଛ ଭାଉଜ। ତମେ ଯିବା ପୂର୍ବରୁ ଭାଇଙ୍କୁ କଣ କହିଥିଲ ସେ କଥା ଭୁଲି ଯାଇଛ ବୋଧେ। ତମ ଭାଇ ଭଉଣୀ ଦିଟାକୁ କେତେ ଦିନ ଏମିତି ମୁଣ୍ଡରେ ବସେଇ ରଖିବ? ତାହେଲେ ମୁଁ କଣ ଏ ଘରେ ଚାକରାଣୀ ହେଇ ରହିବି? ଠିକ୍ ଅଛି, ତମର ଯାହା ଇଚ୍ଛା ତାହା କର, କିନ୍ତୁ ମୋର ଶେଷ କଥା ମୋ ପାଖରୁ ଶୁଣି ରଖ। ତମର ଯଦି ଭାଇ ଭଉଣୀକୁ ଧରି ଏ ଘରେ ରହିବାର ବହୁତ ଇଚ୍ଛା ଅଛି, ତାହେଲେ ମୋତେ ମୋ ବାପ ଘରେ ଛାଡ଼ିଦେଇ ଆସ। ମୁଁ ତମ ଘର ଚାକରାଣୀ ନୁହେଁ ଯେ ତମ ଭାଇ ଭଉଣୀକୁ ତାକୁ ସେବା କରିବି। କାଳେ ତୁମ ଦୁଇ ଜଣଙ୍କ ଭିତରେ ଅଶାନ୍ତି ହେବ ବୋଲି ଭାଇ ଜାଣି ସାରିବା ପରେ ବଡ଼ ଭାଇ ତୁମକୁ କଣ କରିଥାନ୍ତେ? ଏ ମାମୁନି, ତୁ ଏମିତି କଣ କହୁଛୁ? ଯାହା ସତ ମୁଁ ସେଇଆ ହିଁ କହୁଛି ବଡ଼ ଭାଇ। ଆରେ ସେମାନେ ସ୍ୱାମୀ ସ୍ତ୍ରୀ। କିନ୍ତୁ ତମେ ଘରର ମୁରବୀ ବଡ଼ ଭାଇ, ଯାହାଙ୍କ ଅକ୍ଳାନ୍ତ ପରିଶ୍ରମରେ ନିଜର ସେ ପରିଚୟ ସୃଷ୍ଟି କରିଛନ୍ତି।
କିନ୍ତୁ ମୁଁ ତ ସେମିତି କିଛି ଭୁଲ କରିନି। ବଡ଼ ଭାଇକୁ ବାପର ମର୍ଯ୍ୟାଦା ଦେଇ ଆସିଛି। ଆରେ ନା ରେ ଅଜୁ, ଏମିତି କ'ଣ କହୁଛୁ? ମୁଁ ତ ଗୁଡ଼କୁ ଶକ୍ତ କରି ତିଆରି କରିଦେଇଛି। ତୁ ଏବେ ବି ନିଜ ଗୋଡ଼ରେ ଚାଲିପାରିବୁ। ତୋ ବଡ଼ ଭାଇର ଆବଶ୍ୟକତା କିଛି ଦରକାର ନାହିଁ। ଭାଇ, ମୁଁ ଏବେ ବି ଗର୍ବ କରୁଛି, ମୋ ପରିଶ୍ରମ ବେକାର ହୋଇନି ରେ। ବଡ଼ ଭାଇର କର୍ତ୍ତବ୍ୟ କରି ମୁଁ ବହୁତ ଶାନ୍ତି ପାଇଛି ରେ। ମୁଁ ବହୁତ ଶାନ୍ତି ପାଇଛି। ମୁଁ କିନ୍ତୁ ଶାନ୍ତି ପାଉନି ଭାଇ। ଶାନ୍ତି ପାଇବାର ବାଟ ତ ତୋ ପାଖରେ ଅଛି ଅଜୁ। ପାଖରେ ତୋ ସ୍ତ୍ରୀ ଅଛି, ଆଉ କ'ଣ ଦରକାର? ଭାଇ, ତମେ ଆଜି ଏ କ'ଣ କହୁଛ ଭାଇ? ଭାଇ, ତମ ଆଖିରେ ଲୁହ? ଏବେ ଆରମ୍ଭ। ଏବେଠାରୁ ଅନବରତ ଝରି ଚାଲିବ ମୋ ଆଖି ଲୁହ। ନା ଭାଇ, କେହି ନହେଲେ ବି ତୁମର ଏଇ ଛୋଟ ଭଉଣୀ ସବୁଦିନ ପୋଛିଦବ। ତମର